ଅଜଣା ରୋଗରେ ପଡ଼ି ଛଟପଟ ହେଉଛନ୍ତି ମଧୁସ୍ମିତା। ବୟସ ବଢ଼ିବା ସାଙ୍ଗକୁ ଶରୀର ଧୀରେ ଧୀରେ ସଙ୍କୁଚିତ ହେବାରେ ଲାଗିଛି। 14 ବର୍ଷ ହେବ ବିଞ୍ଚଣାରେ ପଡ଼ି ଛଟପଟ ହେଉଛନ୍ତି ମଧୁସ୍ମିତା ବେହେରା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଅଭାବ ଅନଟନ ଭିତରେ ରୋଗ ପାଲଟିଛି ବୋଝ। ତେବେ ଏଭଳି ଯନ୍ତ୍ରଣାରେ ଜୀବନ ଜିଇଁବା ଆଉ ସମ୍ଭବ ହେଉନାହିଁ ତାଙ୍କ ପକ୍ଷେ। ଏ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ହରିପୁର ଗ୍ରାମର ଫକୀର ବେହେରାଙ୍କ ଝିଅ ମଧୁସ୍ମିତା ବେହେରା। ଆଜିକୁ ପାଖାପାଖି 14 ବର୍ଷ ହେବ ମଧୁସ୍ମିତା ଏହିପରି ରୋଗରେ ପଡ଼ି ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ପରିସ୍ଥିତି ଏପରି ଯେ ମଧୁସ୍ମିତା ନା କଥା କହିପାରୁଛନ୍ତି ନା ସେ ବସି ଉଠିପାରୁଛନ୍ତି। ଝିଅ ଜନ୍ମରୁ ଏମିତି ପଡ଼ିକି ରହିଛି, ତାକୁ ଆମେ କେତେ ମେଡ଼ିକାଲ ଦେଖେଇ ସାରିଲୁଣୁ, ଅର୍ଥ ଅଭାବରୁ ଆମେ ଆଉ କିଛି ଦେଖେଇ ପାରୁନୁ। କେଉଁ ସରକାର ଆମ ପାଇଁ କିଛି ସାହାଯ୍ୟ ନାହିଁ କି କେଉଁ କଲେକ୍ଟର ପାଖକୁ ଗଲୁ ହେଲେ ମଧ୍ୟ କିଛି ସାହାଯ୍ୟ ନାହିଁ। ଆମେ ଦି ଘର ଖଣ୍ଡ ମଧ୍ୟ ମିଳିନି ଆଜି ବନ୍ଦ। ଆମେ ଯେଉଁ ଅବସ୍ଥାରେ ଚଳୁଛୁ ସେ ପିଲାଟା ଏବେ ଯେଉଁ ଲକଡାଉନରେ ଆମେ ଯେଉଁ ଓରିଏଣ୍ଟ ଚଳିଲୁ କହିବାକୁ ନାହିଁ, ପିଲା ପାଇଁ ତା ବାପା ଯାହା ହେଲେ ବି ଆମେ ଧାର ଉଦ୍ଧାର କରିକି ଆଣିକି ପିଲାକୁ ଖୁଆଇବାକୁ। ସେ ଝିଅଟି ଆଜିକି ଦୀର୍ଘ 15-16 ବର୍ଷ ହେଲା, ଜନ୍ମ ହେଲା 3 ତାରିଖଠୁ ଏପର୍ଯ୍ୟନ୍ତ ସେ ପଟିରେ ସଜାଗ୍ରତ ହେଇକି ପଡ଼ୁଛି। ତା'ର ସରକାରୀ ସହାୟତା କିଛି ମିଳୁନି, ଯେଉଁ ପ୍ରକାର ସେ ତକଲିଫ ହେଇକି ମୂଲପାତି ଲାଗିକି ସେ ପିଲାକୁ ବଞ୍ଚଉଛି, ସେ ନିଜେ ବି ବଞ୍ଚୁଛି। କ'ଣ ରୋଗ ବୋଲି ଆମେ କିଛି ଜାଣିପାରୁନୁ, ଆଉ ସେ ଅର୍ଥ ଅଭାବରେ ତ ସେ ଦେଖେଇ ପାରୁନି। ସେ କିଏ ପ୍ରଫେସର କିଏ ଡକ୍ଟର କିଏ ହାନି ନେବ ସେ ଜାଣିଥିଲେ ସିନା ଆମେ ତାର ରୋଗର ନିର୍ଣ୍ଣୟଟା ବୁଝିଥାନ୍ତୁ, କିଛି ତ ଆମେ ଜାଣିପାରୁନୁ। ତେବେ ଝିଅର ଏପରି ଅବସ୍ଥା ଦେଖି ଫକୀର ଡାକ୍ତରଙ୍କୁ ଦେଖାଇଥିଲେ, ହେଲେ ଡାକ୍ତର ମେଡିସିନ ଦେଇ ଅଧିକା ଚିକିତ୍ସା ଦରକାର ବୋଲି କହିଥିଲେ। ହେଲେ ଚିକିତ୍ସା ପାଇଁ ଅର୍ଥ ଅଭାବ ଯୋଗୁଁ ଏବେ ମଧୁସ୍ମିତା ଘରେ ରହି ଯନ୍ତ୍ରଣା ଭୋଗୁଛନ୍ତି। ତେବେ ଏଭଳି ପରିସ୍ଥିତିରେ କୌଣସି ଉପାୟ ନ ପାଇ ପରିବାର ଲୋକେ ମଧୁସ୍ମିତାକୁ ଚାହିଁ କାନ୍ଦୁଛନ୍ତି। ସେପଟେ ଝିଅର ଚିକିତ୍ସା ପାଇଁ ବାରମ୍ବାର ସରକାରୀ ଡକ୍ଟର ଧାଇଁ ଧାଇଁ ନୟାନ୍ତ ହେଲେଣି ପରିବାର ଲୋକେ, ଆଉ ସବୁଠି କେବଳ ପ୍ରତିଶ୍ରୁତି ହିଁ ମିଳୁଛି। କିନ୍ତୁ ମଧୁସ୍ମିତାଙ୍କ ଯେତିକି ବୟସ ବଢୁଛି ସେତିକି ଶରୀର ସଙ୍କୁଚିତ ହେବାରେ ଲାଗିଛି। ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ମଧୁସ୍ମିତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି ତେବେ ଦିଆଯାଇଥିବା ଆଡ୍ରେସରେ ଟଙ୍କା ପଠାଇ ପାରିବେ। ନାମ ଫକୀର ବେହେରା, ମୋବାଇଲ ନମ୍ବର 9861142635, ଆକାଉଣ୍ଟ ନମ୍ବର 07421010006865, ଏଫ୍ଏସ୍ସି କୋଡ ANDB000742। ଅଜଣା ରୋଗରେ ଯନ୍ତ୍ରଣା ଭୋଗୁଛି ମଧୁସ୍ମିତା। ଜନ୍ମରୁ 14 ବର୍ଷ ବିତିଲା କିନ୍ତୁ ଶଯ୍ୟାରୁ ଉଠିପାରୁନି ମଧୁସ୍ମିତା। ସେପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ବାରମ୍ବାର ସରକାରୀ ଅଧିକାରୀ କେବଳ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପ୍ରତିଶ୍ରୁତି ପ୍ରତାରଣା ପାଲଟୁଛି। ତ ଆଗାମୀକୁ ଦେଖିବାକୁ ବାକି ରହିଲା ମଧୁସ୍ମିତାଙ୍କ ପାଖରେ କେବେ ପହଞ୍ଚୁଛି ସରକାରୀ ସହାୟତା ଏବଂ କିଭଳି ଚିକିତ୍ସା ହୋଇ ସୁସ୍ଥ ହୋଇପାରୁଛନ୍ତି ମଧୁସ୍ମିତା। କୃଷ୍ଣପ୍ରସାଦରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।